ହୋଇଛି ରାଜ୍ୟର ସର୍ବବୃହତ ସରକାରୀ ଅଡିଟୋରିୟମ। ନିର୍ମାଣରେ ଖର୍ଚ୍ଚ ହୋଇଛି 50 କୋଟି ଟଙ୍କା। ଏକକାଳୀନ 1200 ଲୋକ ବସିବାର ରହିଛି ବ୍ୟବସ୍ଥା। ଭୁବନେଶ୍ୱରର ଜାତୀୟ ଦକ୍ଷତା ବିକାଶ ପ୍ରତିଷ୍ଠାନ ପରିସରରେ ଏହି ଭବ୍ୟ ଅଡିଟୋରିୟମର ଲୋକାର୍ପଣ କରିଛନ୍ତି କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଡିଟୋରିୟମଟି ବକ୍ସି ଜଗବନ୍ଧୁ ଦକ୍ଷତା ବିକାଶ ସଭାଗାରରେ ନାମିତ କରିବା ପାଇଁ ପ୍ରସ୍ତାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାଦ୍ୱାରା ଏଠାରେ ପ୍ରଶିକ୍ଷଣ ନେଉଥିବା ଓଡ଼ିଆ ପିଲାମାନେ ବୀର ଓଡ଼ିଆ ଜାତିର ସଂସ୍କାରରେ ଆଗକୁ ବଢ଼ିବା ପାଇଁ ପ୍ରେରିତ ହେବେ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏ କ୍ୟାମ୍ପସ 47 ଏକର ଜାଗାରେ ହେଇଛି, ଆଉ କିଛି ଅତିରିକ୍ତ ଜାଗାର ବି ଆବଶ୍ୟକତା ହେଉଛି। ଏଇଠି ଏ ପ୍ରକାର ଏକ ପ୍ରଶିକ୍ଷଣ କେନ୍ଦ୍ର ହେବ, ଯେଉଁଠୁ ଆମ ରାଜ୍ୟ ଭିତରେ ଥିବା ଶିଳ୍ପାନୁଷ୍ଠାନ, ଆମ ରାଜ୍ୟ ବାହାରେ ଥିବା ଶିଳ୍ପାନୁଷ୍ଠାନ, ବିଦେଶରେ ଥିବା ବି ଯେଉଁମାନଙ୍କର ସର୍ଭିସ ଇଣ୍ଡଷ୍ଟ୍ରିଠୁ ଆରମ୍ଭ କରିକି ମ୍ୟାନୁଫ୍ୟାକ୍ଚରିଂ ପର୍ଯ୍ୟନ୍ତ ସେ ଇଣ୍ଡଷ୍ଟ୍ରି ଏଇ ଇନଷ୍ଟିଚ୍ୟୁଟ୍କୁ ଆଖି ଉଠେଇକି ଦେଖୁ, ଏଠିକାର ଗୁଣବତ୍ତା, ଏଠିକାର ପିଲାମାନଙ୍କର କ୍ୟାପାସିଟିକୁ ଆକର୍ଷିତ ହେଇକି ଆସୁ, ସେ ପାଇଁ ଏକ ଜାତୀୟ ସ୍ତରର ଅନୁଷ୍ଠାନକୁ ଏଠି କରିବା ପାଇଁ ଆମର ପିଲାମାନେ ଏଠି ପଢ଼ିଲା ବେଳେ କୌଣସି ଗୁଣରେ ଭାବନ୍ତୁ ନାହିଁ ଯେ ଆମେ IIT, IIM କିମ୍ବା କୌଣସି ୟୁନିଭର୍ସିଟିଠୁ କମ୍ ଅବସ୍ଥାରେ ଅଛୁ। ଏ ଅଡିଟୋରିୟମର ନାମ ଆଜିଠୁ ବକ୍ସି ଜଗବନ୍ଧୁ ଦକ୍ଷତା ସଭାଗାର ହେବ। ଦକ୍ଷତା ବିକାଶ ପ୍ରତିଷ୍ଠାନକୁ ଅଧିକ ଭବ୍ୟ କରିବା କାମରେ ଆମର ଉଦ୍ୟମ ଜାରି ରହିଛି। ଯୁବପିଢ଼ିଙ୍କୁ ରୋଜଗାରକ୍ଷମ କରାଇବା ଦିଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନାକୁ ରାଜ୍ୟରେ କ୍ରିୟାନ୍ୱୟନ କରାଯାଉଛି। ସୁଯୋଗ ମିଳିଲେ ଓଡ଼ିଆ ପିଲାମାନେ ଚନ୍ଦ୍ର ପୃଷ୍ଠରେ ପହଞ୍ଚିବାକୁ ସମର୍ଥ। ତେଣୁ ଓଡ଼ିଆ ପିଲାମାନେ ଦାଦନ ଖଟିବା ପାଇଁ ନୁହେଁ, ବରଂ ବାହାରକୁ ଯାଇ ମାଲିକ ହେବାର ସ୍ୱପ୍ନ ଦେଖିବା ଉଚିତ ବୋଲି ଆହ୍ୱାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଆମ ଓଡ଼ିଆ ପିଲାମାନେ କେବଳ ଛୋଟ ମୋଟ ଚାକିରିରୁ ବାହାରକୁ ଯିବା ପାଇଁ ପଡ଼ିବ, ଆମକୁ ମାଲିକ ହେବାର ମନୋବୃତ୍ତି, କାହାର ସେବା କରିବାଟା ଭଲ କାମ, କିନ୍ତୁ ଧୀରେ ଧୀରେ ଉଦ୍ୟମୀ ହେବା ପାଇଁ ପଡ଼ିବ। ଆମ ଓଡ଼ିଆ ଜାତି ଗୋଟେ ମୂଳତଃ ଉଦ୍ୟମୀ ଜାତି, ଓଡ଼ିଶାରେ ଆଉ ଥରେ ସମ୍ପନ୍ନତା ଆଣିବା ପାଇଁ ପଡ଼ିବ। ଏ ପ୍ରଶିକ୍ଷଣ କେନ୍ଦ୍ର ଓଡ଼ିଆ ପିଲାଙ୍କୁ ଆତ୍ମବିଶ୍ୱାସରେ ଭରୁ, ସମ୍ପନ୍ନତା ଆଣୁ। ଗୁରୁବାର ପୁରୀ ଅଲାରପୁରର ଦ୍ୱାଦଶ କୁମାର ମହୋତ୍ସବର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀ ଓ ଅଲାରପୁରର ହସ୍ତଶିଳ୍ପକୁ ବିଶ୍ୱ ବଜାରରେ ପହଞ୍ଚାଇବାର ଦାୟିତ୍ୱ ନେବା ପାଇଁ ଯୁବଶକ୍ତି ଆଗକୁ ଆସିବା ଦରକାର ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏହି ଅବସରରେ ଅଲାରପୁର ଯୁବକଙ୍କ ଦ୍ୱାରା ଗାଁର ଚିତ୍ରକୁ ନେଇ ପ୍ରସ୍ତୁତ ସଙ୍ଗୀତ ଭିଡିଓକୁ କେନ୍ଦ୍ରମନ୍ତ୍ରୀ ପ୍ରଶଂସା କରିଛନ୍ତି। ଗାଁର ଯୁବକମାନଙ୍କ ଭିତରେ ଅନେକ ଉତ୍ସାହ ଅଛି, ଏଇଟା 12ତମ ଉତ୍ସବ ପାଳନ ହେଉଛି। ଯେଉଁଭଳିଆ ଭାବେ ଗାଁର ଇତିହାସ ସମ୍ପର୍କରେ, ଗାଁର ବର୍ତ୍ତମାନ ସମ୍ପର୍କରେ ଗାଁର ଯୁବକମାନେ ଗୋଟିଏ ଭିଡ଼ିଓ ମାଧ୍ୟମରେ ଗାଁକୁ ପ୍ରସ୍ତୁତ କଲେ, ଇଏ ବହୁତ ମନକୁ ଛୁଇଁଲା ଭଳିଆ କଥା। ଏ ଗାଁରେ ବହୁତ ଗୁଣୀ ଲୋକମାନେ ରହନ୍ତି, କଳା, ସାହିତ୍ୟ, ସଂସ୍କୃତି, ଚିତ୍ରାଙ୍କନ, ଅନେକ କଳାରେ ଏ ଗାଁରେ ବହୁତ ଗୁଣୀ ଛାତ୍ରଛାତ୍ରୀମାନେ ଅଛନ୍ତି। ମୁଁ ଗାଁକୁ ଆସିକି ନିଜକୁ ବହୁତ ଆନନ୍ଦ ଅନୁଭବ କରୁଛି, ମନ ଭିତରେ ଆନନ୍ଦ ଅନୁଭବ କରୁଛି। କୁମାର ମହୋତ୍ସବର ଉଦ୍ଘାଟନ ଅବସରରେ କେନ୍ଦ୍ରମନ୍ତ୍ରୀ କଳା, ସାହିତ୍ୟ, ସମାଜସେବା କ୍ଷେତ୍ରରେ ବିଶେଷ ଅବଦାନ ରଖୁଥିବା ସ୍ଥାନୀୟ ଅଞ୍ଚଳର ପ୍ରତିଭାବାନ ଯୁବଶକ୍ତି ଓ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରିଥିଲେ। ସମ୍ମାନିତ ବ୍ୟକ୍ତିବିଶେଷଙ୍କ ଅବଦାନ ଆଗାମୀ ଯୁବପିଢ଼ିକୁ ପ୍ରେରିତ କରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଖୋର୍ଦ୍ଧାରୁ ସଂଗ୍ରାମ ହୋତା ଓ ପୁରୀରୁ ଆଲୋକ ଆସ୍ତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।